ନମସ୍କାର, ମୁଁ ସୂର୍ୟା। ପୁଣି ଥରେ ଆପଣମାନଙ୍କୁ ମୋର ଅକୁହା କବିତାରେ ସ୍ୱାଗତ। ଏ କବିତା ହେଉଛି ଜଣେ ପ୍ରେମିକର କବିତା। ଜଣେ ପ୍ରେମିକ ତା ପ୍ରେମିକାକୁ କିଛି କହି ନ ପାରୁଥିବା ସେହି ଅକୁହା କବିତା। ସେହି ପ୍ରେମିକ ଦିନେ ନିଛାଟିଆ ଜାଗାକୁ ଚାଲିଯାଇ ତା ପ୍ରେମିକାର ଫଟୋ ଧରି କହୁଛି, "ତୁ କାହିଁକି ମୋତେ ଏତେ ଘୃଣା କରୁ, ସତରେ ମୁଁ ଜାଣିନି। କାହିଁକି ମୋତେ ଏତେ ତୁ ପର କରୁ, ତାହା ବି ମୁଁ ଜାଣିନି। ହେଲେ ସବୁବେଳେ, ସବୁ ଜାଗାରେ, ସବୁ ସ୍ୱପ୍ନରେ ତତେ ମୁଁ ଦେଖିବାକୁ ଚାହେଁ, ତତେ ମୁଁ ଦେଖିବାକୁ ଚାହେଁ। ଏହା ମୋର ଭାବନାର ପ୍ରତି ମୁହୂର୍ତ୍ତରୁ ଆସୁଥିବା ଶବ୍ଦ ତୁ କହିପାରୁ। କିନ୍ତୁ ଏହା ହେଉଛି ନିରାଟ ସତ୍ୟ କି ମୁଁ ତୋତେ ମୋ ହୃଦୟ ସହିତ ସମ୍ପର୍କ ଯୋଡ଼ି ଦେଇଛି, ସମ୍ପର୍କ ଯୋଡ଼ି ଦେଇଛି। ହେଲେ ତୁ କହିପାରୁ, ମୁଁ ହେଉଛି ତୋ ସହିତ କଥା ହେବାର ଅଯୋଗ୍ୟ ପୁରୁଷ। ତୁ କହିପାରୁ, ମୁଁ ମୂର୍ଖ, କାମଧନ୍ଦା ନଥିବା ଅଯୋଗ୍ୟ ମାନବ। ହେଲେ ମୋ ହୃଦୟ ଯେ ତୋ ପାଇଁ କେତେ ନିରୀହ ପଣିଆ ସାଜି ରହିଥାଏ, ଏହା କେବଳ ତୋ ହୃଦୟକୁ ଶାନ୍ତ ଜାଗାକୁ ନେଇ ବାର ବାର ବୁଝିନେବୁ, ବାର ବାର ବୁଝିନେବୁ। ଏ ମୋ ଖୋଲା ଅଯୋଗ୍ୟ ମଣିଷର ହୃଦୟ ତୋତେ କେତେ ଭଲ ପାଏ। ଏ ମୋ ଖୋଲା ଅଯୋଗ୍ୟ ମଣିଷର ହୃଦୟ ତୋତେ କେତେ ଭଲ ପାଏ। ମୁଁ କହିବିନି ମୋତେ ଭଲ ପା, ଭଲ ପା, କହି ତ ସାରିଛି। ହେଲେ ତୋ ହୃଦୟକୁ ତୁ ପଚାର, ହେଲେ ତୋ ହୃଦୟକୁ ତୁ ପଚାର। ମୁଁ କହିବିନି ମୋ ସହିତ ସେଲଫି ନେ। ମୁଁ କହିବିନି ମୋ ସହିତ ବସିକି କଥା ହ। ମୁଁ କହିବିନି ମୋ ସହିତ ସବୁବେଳେ ସମୟ ବିତା। ହେଲେ ମୋ ହୃଦୟ ତୋତେ କହିବ, ତୁ ଯେଉଁଠି ଅଛୁ ଭଲରେ ଥା, ତୁ ଯେଉଁଠି ଅଛୁ ଭଲରେ ଥା, ଭଲରେ ଥା।" ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥି ସେୟାର କରନ୍ତୁ। ଧନ୍ୟବାଦ।